ରାଜେଶ ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଛି। କଣ ଆଜିର କାର୍ଯ୍ୟକ୍ରମ, କାହିଁ ଜିଲ୍ଲାପାଳଙ୍କ? ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ତାଙ୍କଠୁ ସମୟ ନେଇଥିଲୁ ଆଜି ଭେଟିବା ପାଇଁ। ଜିଲ୍ଲାପାଳଙ୍କୁ ଆମେ ଗତ କିଛି ଦିନ ତଳେ ପୁରୀରେ ଯେଉଁ ଜଗନ୍ନାଥ ମେଡ଼ିକାଲ କଲେଜ ଯେଉଁ ଅଛି, ତାର ସ୍ଥିତି ପରୀକ୍ଷା ପାଇଁ ଯାଇଥିଲୁ ଯେ କ'ଣ ପାଇଁ ବିଳମ୍ବ ଘଟୁଛି, ଏ କଲେଜ ଆରମ୍ଭ ହୋଇପାରୁନାହିଁ, ହସ୍ପିଟାଲଟି ବିଶେଷ କରି ଆରମ୍ଭ ହୋଇପାରୁନି। ସେଥିରେ ଆମକୁ କିଛି ଚାଞ୍ଚଲ୍ୟକର ତଥ୍ୟ ମିଳିଥିଲା, ଯେଉଁଥିପାଇଁ ଏ ହସ୍ପିଟାଲଟି କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତା ଭିତରୁ ପ୍ରମୁଖ କାରଣ ହେଲା ଯେ ଆର କିସମ ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇପାରିନାହିଁ। କାହିଁକି କିସମ ପରିବର୍ତ୍ତନ ହେଇନି? କାରଣ ଏଇଟା 500 ମିଟର ଭିତରେ ଜଙ୍ଗଲ ଜମି ଭିତରେ ଆସୁଛି, ଯେଉଁଟାକି ବିଲ୍ଡିଂ ତିଆରି ହେବା ପୂର୍ବରୁ ନେବା କଥା। ସେ ବିଷୟରେ ଯିଏ ବି ଅଫିସର ଥିଲା, ସେ ବିଷୟରେ ଧ୍ୟାନ ଦେଇନାହାନ୍ତି। ତେଣୁ କିସମ ପରିବର୍ତ୍ତନ ବର୍ତ୍ତମାନ ଅବସ୍ଥାରେ ହେଇପାରୁନାହିଁ। କିନ୍ତୁ ସରକାରଙ୍କ ପାଖରେ, ଯଦି ସରକାର ଚାହିଁବେ, ତାକୁ ପୋଷ୍ଟ ଡେଟେଡ୍ ଆପ୍ରୁଭାଲ କରିକିରି କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ପିକେଡିଏ ପ୍ଲାନ୍ ଆପ୍ରୁଭାଲ ନାହିଁ, ଯେଉଁଟାକି ପ୍ଲାନ୍ ଆପ୍ରୁଭାଲ ପୂର୍ବରୁ ବିଲ୍ଡିଂ ତିଆରି ହେବା ଉଚିତ ନୁହେଁ। କିନ୍ତୁ ବିଲ୍ଡିଂ ତିଆରି ହେଇସାରିଲାଣି, ପିକେଡିଏ ପ୍ଲାନ୍ ଆପ୍ରୁଭାଲ ନାହିଁ, ଫରେଷ୍ଟ କ୍ଲିୟରାନ୍ସ ନାହିଁ, ଇସିଜେଡ୍ କ୍ଲିୟରାନ୍ସ ନାହିଁ। ଆପଣଙ୍କର ଫାୟାର ସେଫ୍ଟିର ପୂର୍ବରୁ ନେବା କଥା ବିଲ୍ଡିଂ ତିଆରି ହେବା ପୂର୍ବରୁ ପ୍ଲାନ୍ରେ, ସିଏ ବି ନାହିଁ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ, ଯାହା ଆପଣ ଦୁଇଟି ଦିଗରେ ଲକ୍ଷ୍ୟ ରଖନ୍ତୁ। ଗୋଟେ ହେଉଛି ଏତେ ଯେ ସବୁ ନାହିଁ, ତାହେଲେ କେମିତି କଣ ଅନୁମତି ଦିଆଗଲା କାର୍ଯ୍ୟ କରିବା ପାଇଁ? ସେଇ ତ ଆଶ୍ଚର୍ଯ୍ୟର କଥା। ଆମେ ଯେଉଁ ଆଜି ଦାବିପତ୍ର ରଖିଥିଲୁ ଯେ ପ୍ରଥମ ଜିନିଷ ହେଉଛି କେଉଁ କେଉଁ ଅଫିସର ମାନେ ଆର ଦାୟିତ୍ୱରେ ଥିଲେ, କ'ଣ ପାଇଁ ଅବହେଳା କରିଛନ୍ତି। ଏତେ ବଡ଼ ବିଲ୍ଡିଂଟି ତିଆରି ହେଇଗଲା, କିନ୍ତୁ କୌଣସି ଅନୁମତି ନ ଯାଇକି ଆଣେ, ଯଦି ସରକାର ହେଲେ ମଧ୍ୟ ଯଦି ଅନୁମତି ନିଆଯାଏନି, କାହିଁକି ହେଲା, ସେ ଦୃଷ୍ଟିରେ ଆଗ ସେଇ ସବୁ ଯେଉଁ ଅଫିସର ମାନେ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଦ୍ୱିତୀୟ, ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଯେହେତୁ ଏକ ସରକାରୀ ବିଲ୍ଡିଂ, ତାକୁ ଯଥାଶୀଘ୍ର ତାକୁ ପୋଷ୍ଟ ଡେଟେଡ୍ ଆପ୍ରୁଭାଲ ଦିଆଯାଉ ଏବଂ ତାକୁ କାର୍ଯ୍ୟକ୍ରମ କରାଯାଉ। ଆମକୁ ଜିଲ୍ଲାପାଳ ଆମକୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆପଣଙ୍କ ଚିଠି ପାଇବା ପରେ ମୁଁ ଅଲରେଡ଼ି ଆ ଉପରେ ଷ୍ଟେପ୍ ନେଇଯାଇଛି, ମୁଁ ମିଟିଂ ଡାକିଛି, ଆଉ ବହୁତ ଜଲ୍ଦି ଆପଣ ପାଇବେ ଯେ ନିଶ୍ଚିତ ଭାବରେ ଆମେ ଆ ଦିଗରେ ଇଏ କରିବୁ। ଆଉ ସରକାର କଣ ପତ୍ରର ଅନୁରୋଧ କଲେ ନା କିଛି ଟଙ୍କା ସମ୍ପୂର୍ଣ୍ଣ ଖାଇକିରି ଭାବରେ ଆମେ ତ ତାଙ୍କୁ ଆଜି ଦେଇଥିଲେ? ଆମେ ଅନୁରୋଧ କରିଥିଲୁ ଯେ 2017ରୁ 2024 ପର୍ଯ୍ୟନ୍ତ ଯେଉଁ ଯେଉଁ ସରକାର, ଯେଉଁ ଯେଉଁ ଲୋକ ଆର ଦାୟିତ୍ୱରେ ଥିଲେ, ତାଙ୍କୁ ଆଇଡେଣ୍ଟିଫାଏ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଗକୁ ଯେପରି ଏଇଭଳିଆ କାର୍ଯ୍ୟ ନ ହୁଏ। ଦ୍ୱିତୀୟ ଜିନିଷ ଆପଣଙ୍କ ଜରିଆରେ ମୁଁ ପୁରୀବାସୀଙ୍କ ପାଖରେ ରଖିବାକୁ ଚାହୁଁଛି ଯେ ଆମର ପୁରୀ ଲୋକଙ୍କର ଆଶା ଆକାଂକ୍ଷା ହେଉଛି ଚାରୋଟି ଡିପାର୍ଟମେଣ୍ଟ, ଯେଉଁଥିପାଇଁ ଆପଣ ପ୍ରତିବର୍ଷ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। ଗୋଟେ ହେଉଛି ଆପଣଙ୍କ ହୃଦରୋଗ ବିଭାଗ, ସ୍ନାୟୁ ରୋଗ ବିଭାଗ, ବ୍ରେନ୍ ଷ୍ଟ୍ରୋକ୍ ହଉ, ହାର୍ଟ ଷ୍ଟ୍ରୋକ୍ ହଉ, ବର୍ନ କେୟାର, ଆପଣଙ୍କର ତ୍ୱରିତ ଚିକିତ୍ସା ଯେଉଁ ଏମର୍ଜେନ୍ସି କେୟାର, ଯେଉଁଠି ଆପଣଙ୍କର ଭୁବନେଶ୍ୱର ଯିବା ମଝିରେ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି ପ୍ରତିବର୍ଷ।